ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଂସାର ଗ୍ରାମ ପଞ୍ଚାୟତରେ ଆଶାୟୀ ପ୍ରାର୍ଥିନୀ ସରୋଜିନୀ ନାୟକ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ଲୋକମାନଙ୍କର ଦୁଃଖ ସୁଖ ସମ୍ପର୍କରେ ପଚାରି ବୁଝୁଥିବା ସମୟର ଦୃଶ୍ୟ। କଂସାର ପଞ୍ଚାୟତର ଆଶାୟୀ ପ୍ରାର୍ଥୀ ସରୋଜ ରଞ୍ଜନ ଜେନା ଘର ଘର ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା। ଆପଣଙ୍କ ପରିଚୟ ଦେବେ। ମୋ ନାଁ ସରୋଜ ରଞ୍ଜନ ଜେନା। ମୁଁ କଂସାର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନମିନେସନ୍ ଦାଖଲ କରିଛି। ଆଜି ଆପଣ ପୁରା ପଞ୍ଚାୟତ ପରିକ୍ରମା କରି ଭୋଟରମାନଙ୍କୁ ଭେଟୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। କ'ଣ ମୁଦ୍ଦା ରଖିଛନ୍ତି? ଆମର ମୁଦ୍ଦା ହେଲା, ଆମେ ସବୁ ଯେଉଁ ଗାଁ ଗାଁରେ ବୁଲୁଛୁ, ପଞ୍ଚାୟତରେ ବୁଲୁଛୁ, ଘରେ ଘରେ ଲୋକଙ୍କ ପାଖରେ ଯାଇ ଭେଟୁଛୁ, କାହାର ଅସୁବିଧା ଭଲ ମନ୍ଦ ଆମେ ସବୁ ବୁଝୁଛୁ। ବର୍ତ୍ତମାନ ଆମେ ଚନ୍ଦନପୁର ଗାଁରେ ବର୍ତ୍ତମାନ ଅଛୁ। ଆମେ ତାଙ୍କ ହରିଜନ ବସ୍ତି ସାଇକି ଆସିଛୁ। ତାଙ୍କର ଯେଉଁ ଏଠି ଦୁର୍ଦ୍ଦଶା ଅବସ୍ଥା, ସବୁ ଲୋକ ରହୁଛନ୍ତି, ନା କରେଣ୍ଟ ଅଛି, ନା ରାସ୍ତା ଅଛି, ନା ଗୋଟେ ମେଡ଼ିକାଲ ଯିବା ପାଇଁ ସୁବିଧା ଅଛି, କିଛି ନାହିଁ। ବିଗତ ଦିନରେ ଅନେକ ସରପଞ୍ଚ ହେଇଛନ୍ତି ଆଉ ସମିତି ସଭ୍ୟ ହେଇଛନ୍ତି। ସେମାନେ ମଧ୍ୟ ଏଇଭଳି ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ବି ଆଜି କ୍ୟାମ୍ପେନିଂ କରିବି ଏଇ କଥା କହୁଛନ୍ତି। କେତେ ଦୂର ଆପଣ ଆମେ ପ୍ରତିଶ୍ରୁତି ଦେଉଛୁ, ଯଦି ଆମେ ଜୟଯୁକ୍ତ କରୁ, ଉତ୍ତୀର୍ଣ୍ଣ ହଉ, ଆଗେ ପ୍ରଥମେ ଚନ୍ଦନପୁର ଗ୍ରାମବାସୀ ଲୋକଙ୍କର ଯେଉଁ ହରିଜନ ବସ୍ତି ଅଛି, ତାକୁ କ'ଣ କେମିତି ସୁବିଧା କରାଯିବ, ସରକାର ତରଫରୁ କେମିତି ସୁବିଧା କରାଯିବ, ତାଙ୍କ ପାଖରେ ଆସି ପହଞ୍ଚିବ, ସେଇଟା ଆମର ପ୍ରଥମ ମୁଦ୍ଦା। କ'ଣ କହୁଛନ୍ତି ଜନସାଧାରଣ ମାନେ ଆପଣ ଭୋଟ ସାଧାରଣତଃ ସମସ୍ତେ କହୁଛନ୍ତି, ଆମ ଗାଁରେ କେଉଁଠି କିଛି କାର୍ଯ୍ୟକ୍ରମ ହେଇନି କି ରାସ୍ତାଘାଟ, କେଉଁଠି ମନ୍ଦିର, ଯେଉଁଠି ଯାହା ଭଲ ମନ୍ଦ, କାହାର ଇନ୍ଦିରା ଆବାସ, କାହାର ଭତ୍ତା, କାହାର ଅନ୍ତ୍ୟୋଦୟ ଚାଉଳ ଲୋକ ସେମାନେ ପାଇନାହାନ୍ତି। ଲୋକଙ୍କ ପାଖରୁ ଆମେ ଯାହା ବୁଝୁଛୁ, ତାଙ୍କର ଯାହା କହିବା ଅର୍ଥ, ଆମେ ଯାହା ବୁଝୁଛୁ, ଆମେ ତାଙ୍କର ସବୁ ଗୋଟେ ଲିଷ୍ଟ କରି ରଖୁଛୁ। କେଉଁଠି କେଉଁଠି ଅସୁବିଧା ହେଇଛି, ଆମେ ତାଙ୍କ ପାଖରେ ଆସିକି ନିଶ୍ଚିନ୍ତ ଭେଟିବୁ। ଆପଣଙ୍କର ଅପର ପକ୍ଷରେ ମଧ୍ୟ ପ୍ରାର୍ଥୀ ଠିଆ ହେଇଛନ୍ତି, ଲଢୁଛନ୍ତି। ସେମାନେ ବି ଆପଣଙ୍କର କମ୍ପିଟେଟର ହେବେ। ସେ ସମ୍ପର୍କରେ କ'ଣ କହିବେ? ଶୁଣନ୍ତୁ ଆଜ୍ଞା, ରାଜନୀତି ଗୋଟେ ଏମିତି ଜିନିଷ, ରାଜନୀତି ରାଜନୀତି ବାଟରେ ଯିବ। ଆମେ କାହା ବିରୁଦ୍ଧରେ କହିବା ବି ଭଲ ନୁହେଁ। ଭୋଟ ଲୋକ ଯାହାକୁ ଭଲ ପାଇବେ, ତାକୁ ନିଶ୍ଚିନ୍ତ ଭୋଟ ଦେବେ। ଆମର ପ୍ରଥମ ଲକ୍ଷ୍ୟ, କାହା ସାଙ୍ଗରେ ଆମର କିଛି ଅସୁବିଧା ନାହିଁ। ଆମର ସମସ୍ତେ ଭାଇ ଭାଇ। ଭୋଟ ସରିଲେ ସମସ୍ତେ ଭାଇ ଭାଇ, ଯେ ଯାହା ବାଟରେ। ପରିଚୟ ଦେବେ। ନମସ୍କାର, ମୁଁ ସରୋଜିନୀ ନାୟକ, କଂସାର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅଟେ। ଚଳିତ ବର୍ଷ କେମିତି କ'ଣ ଆପଣଙ୍କର ବିପକ୍ଷରେ ଯିଏ ସରପଞ୍ଚ ଠିଆ ହେଇଛନ୍ତି, ସେ ପୂର୍ବରୁ ମଧ୍ୟ ସରପଞ୍ଚ ଥିଲେ। କେମିତି କ'ଣ ପ୍ରିପାରେସନ୍ କରିଛନ୍ତି ତାଙ୍କ ବିରୁଦ୍ଧରେ? ଏଇ ଯେଉଁ ରଣାଙ୍ଗନରେ, ନିର୍ବାଚନ ରଣାଙ୍ଗନରେ କେମିତି ଲଢ଼ିବେ? ମୁଁ ତ ସେ କଥା ଭଗବାନଙ୍କ ଉପରେ ଛାଡ଼ି ଦେଇଛି, କିନ୍ତୁ ମୋର ମଉସାମାନଙ୍କ ଭଳି ଲୋକମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଯେ ଏ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଭ୍ରଷ୍ଟାଚାର ହେଉଛି, ତା ବିରୁଦ୍ଧରେ ମୋର ସ୍ୱର ଉତ୍ତୋଳନ ହେଲା। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ପଞ୍ଚାୟତରେ ଯେଉଁ କୌଣସି ଦୁର୍ନୀତି କାମ ଚାଲିଛି, ତା ବିରୁଦ୍ଧରେ ମୋର ଲଢ଼େଇ। ତେଣୁ ସେଥିରେ ମୁଁ ମଉସା ମାଉସୀମାନଙ୍କର କି କଂସାର ପଞ୍ଚାୟତର ସମସ୍ତ ଗୁରୁଜନ ମଉସା ମାଉସୀମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କର ସହଯୋଗ ମୋର ନିତ୍ୟାନ୍ତ ଆବଶ୍ୟକ। ଯଦି ସେମାନଙ୍କର ସହଯୋଗ ମୋ ଉପରେ ରହିବ, ସେମାନଙ୍କର ଆଶୀର୍ବାଦ ରହିବ, ମୁଁ ଦୁର୍ନୀତି ବିରୁଦ୍ଧରେ ଆର୍ଥିକ ସ୍ଥିତିରେ ହେଉ କି ବାହୁବଳରେ ହେଉ କି ଅର୍ଥ ବଳରେ ହେଉ, ସେଟା ପରର କଥା, କିନ୍ତୁ ମୋର ଏମାନଙ୍କର ଆଶୀର୍ବାଦ ମୋର ସବୁଠୁ ଧର୍ମର ବଳ। ମୋର ସବୁଠୁ ଆଙ୍କମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଯେଉଁ ଧର୍ମର ବଳ, ସେଇଟା ମୋ ଉପରେ ଅଛି। ମୁଁ କ'ଣ